ସମସ୍ତ ପାଇଁ ସିଏ ନିହାତି ପକ୍ଷରେ ପରିପୂର୍ଣ୍ଣତା ଆଣିଦେଇଥାଏ ଏବଂ ସକାଳୁ ସକାଳୁ ଯେତେବେଳେ ଭଗବତ କଥନ ଭଗବତ ଦର୍ଶନ ଏବଂ ଭଗବତ ଚିନ୍ତନରେ ଆପଣମାନେ ହଜି ଯାଇଥାନ୍ତି ସେତେବେଳେ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କର ସେ ଅପୂର୍ବ ଦୃଶ୍ୟ ଦେଖିବା ପାଇଁକି ଆପଣଙ୍କ ମନ ଆନ୍ଦୋଳିତ ହୋଇଥାଏ ବ୍ୟାକୁଳିତ ହୋଇଥାଏ ଏବଂ ସେଇ ନିଆରା ପ୍ରୟାସ ଆମେ କରିଥାଉ ଯେ କେମିତି ଆପଣଙ୍କ ପାଖରେ ସେ ନୀତିକାନ୍ତି ଟିକିଏ ପହଞ୍ଚିପାରିବ ଭକ୍ତଙ୍କର ସେ ଭାବାବେଗ ଟିକିଏ ପହଞ୍ଚିପାରିବ କେମିତି ଆପଣଙ୍କ ମନ ଯେଉଁ ଆନ୍ଦୋଳିତ ହୋଇକି ଥାଏ ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ଟିକିଏ ପାଇବା ପାଇଁକି ସେ ଇଚ୍ଛା ପରିପୂର୍ଣ୍ଣ ହୋଇପାରିବ ଯେତେବେଳେ ଏଇ ପୀଠର ସ୍ୱତନ୍ତ୍ରତା ରହିଛି ଯିଏ ବି ଆସିଛି ଏଠି ସେ ମନ ଭରିକି ଉପଭୋଗ କରିଛି ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏବଂ ତା ସହିତ ଶ୍ରୀମନ୍ଦିରର ଇଏ କାରୁକାର୍ଯ୍ୟକୁ ଏବଂ ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ନୀତି ସବୁକୁ ଏବଂ ପୁରୀ ଆସିଲା ପରେ ଅନେକ ଯିବାକୁ ଇଚ୍ଛା କରନ୍ତି ନାହିଁ କେବଳ ଏଇ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏ ଶ୍ରୀମନ୍ଦିର ଏ ପୀଠ ପାଇଁ ଯେଉଁ ପୀଠରେ ଭରିଯାଇଛି ପୁରା ଆନନ୍ଦ ଏବଂ ଖୁସିର ସ୍ଥାନ ଇଏ ଯେଉଁଠିକି ପାଦ ଦେଲା ମାନେ ଇଏ ସିଂହଦ୍ୱାରରେ ପାଦ ଦେଲା ମାନେ ଯେତେବେଳେ ବିଶ୍ୱାସ ଥାଏ କି ସମସ୍ତ ପାତକ ଏଠି ଝରି ପଡ଼ିଥାଏ ସମସ୍ତ ପାପ ଏଠୁ ଯେମିତି ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ଯେତେବେଳେ ମନରେ ଯେଉଁ ବିଷର୍ଣ୍ଣ ବେଦନା ଯେଉଁ ସବୁ ଥାଏ ଯନ୍ତ୍ରଣା ଥାଏ ସେ ସମସ୍ତ କଥାଗୁଡ଼ିକ ପରିଷ୍କାର ହୋଇଯାଇଥାଏ ଆପଣ ତ ଅନେକ ସମୟରେ ମଧ୍ୟ ଦେଖିଛନ୍ତି ଯେଉଁ ଭକ୍ତମାନେ ଭିତରୁ ସାନ୍ନିଧ୍ୟ ପାଇକି ମହାପ୍ରଭୁଙ୍କର ଆସିଥାନ୍ତି ସମସ୍ତଙ୍କର ସମାନ ପ୍ରତିକ୍ରିୟା ଥାଏ ଯେମିତି ହୃଦୟ ସଫା ହୋଇଯାଇଥାଏ ଯେମିତି ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରିବା ପୂର୍ବରୁ ଯେମିତି ଅଧା ନୀଳ ଅନ୍ଧାରୀ ଆକାଶ ତଳେ ଆରମ୍ଭ କରିଥିଲେ ଏବେ ସବୁ ପରିଷ୍କାର ହୋଇଗଲାଣି ଭକ୍ତ ମନ ମଧ୍ୟ ଭକ୍ତ ହୃଦୟ ମଧ୍ୟ ସେମିତି ପରିଷ୍କାର ହୋଇଯାଇଥାଏ ଏବଂ ଇଏ ଯେଉଁ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଅନେକ ଅନ୍ୟାନ୍ୟ ନୀତି ମଧ୍ୟରୁ ଇଏ ହେଉଛି ପ୍ରଥମ ନୀତି ବୋଲି କହିପାରିବା ପ୍ରଥମ ସମର୍ପଣ ବୋଲି କହିପାରିବା ପ୍ରଥମ ଅର୍ଘ୍ୟ ବୋଲି କହିପାରିବା ବେଶ ପରିପାଟି ପରିବର୍ତ୍ତନ ହୋଇନାହିଁ ମୈଲମ ହୋଇନାହିଁ ମହାପ୍ରଭୁ ସେମିତି ଗତ ରାତ୍ରିର ବେଶରେ ଅଛନ୍ତି ଏବଂ ତାଙ୍କ ପାଖରେ ସମର୍ପି ଦିଆଯିବ ସେ ମଙ୍ଗଳ ଆଳତୀ ଏବଂ ଯେହେତୁ ଚତୁର୍ଦ୍ଧା ମୂରତୀଙ୍କର ଭିତରେ ଯେମିତି ମଙ୍ଗଳ ଆଳତୀ ହୋଇଥାଏ ପତିତ ପାବନଙ୍କ ପାଖରେ ମଧ୍ୟ ମଙ୍ଗଳ ଆଳତୀ ସେମିତି ସମର୍ପିତ ହୋଇଥାଏ ଏବଂ ତାକୁ ଦେଖିବା ପାଇଁକି ଭକ୍ତ ଶ୍ରଦ୍ଧାଳୁଙ୍କର ସେ ଅପେକ୍ଷା ରହିଥାଏ ଏବଂ ଇଏ ଦେଖୁଛନ୍ତି ଆପଣ ଚିତ୍ର ମଙ୍ଗଳ ଆଳତୀରେ ସେ ସମର୍ପଣର ଚିତ୍ର ପୂଜା ପଣ୍ଡା ସମସ୍ତ ସମର୍ପି ଦେଉଛନ୍ତି ସେ ମଙ୍ଗଳ ଆଳତୀ ଦିବ୍ୟ ଦୁର୍ଲଭ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗର ସୂଚକାଙ୍କ ଚଳଚଞ୍ଚଳ ହୋଇ ଉଠୁଛି ଭକ୍ତଙ୍କ ପ୍ରାଣ ଭକ୍ତଙ୍କ ହୃଦୟ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ହାତ ଉଠିଯାଉଛି ଉପରକୁ ଏବଂ ସେ ଅର୍ଘ୍ୟକୁ ଦେଖିବା ପାଇଁକି ଆପଣମାନେ ଯେତିକି ଉତ୍ସୁକ ସେତିକି ଉତ୍ସୁକ ଇଏ ପୁରା ଜୀବଜଗତ ଯେତେ ସବୁ ଏଠି ଭକ୍ତ ଶ୍ରଦ୍ଧାଳୁମାନେ ରହିଥାନ୍ତି ସିଂହଦ୍ୱାର ସେଡ଼୍ରେ ହୁଅନ୍ତୁ ବା ବ୍ୟାରିକେଡ଼୍ ବାହାରେ ହୁଅନ୍ତୁ ସମସ୍ତେ ଚାତକ ପରି ଚାହିଁଥାନ୍ତି ଏଇ ଦୃଶ୍ୟ ଟିକିଏ ଦେଖିବା ପାଇଁକି ମଙ୍ଗଳ ଆଳତୀ ଯାହାକି ସଂସାର ମଙ୍ଗଳକାରୀ ବୋଲି ବିଶ୍ୱାସ କରାଯାଏ ଏବଂ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗର ସୂଚନା ସମସ୍ତଙ୍କ ପାଖକୁ ଯାଇଥାଏ ଜୀବଜଗତକୁ ଏବଂ ପୁରା ଜୀବଜଗତ ଚଳଚଞ୍ଚଳ ହୋଇଥାଏ ଏ ପୀଠର ସ୍ୱତନ୍ତ୍ରତା ନିହାତି ପକ୍ଷରେ ଭିନ୍ନ ସେ ପୀଠ ଇଏ ନିହାତି ପକ୍ଷରେ ଏଠିକି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ସେହି ପରିପୂର୍ଣ୍ଣ ହୃଦୟରେ ଆସିଥାନ୍ତି ସେ ପରିପୂର୍ଣ୍ଣତା ଟାଣି ଆଣିଥାଏ ସେ ଆକର୍ଷଣ ଟାଣି ଆଣିଥାଏ ମହାପ୍ରଭୁଙ୍କ ପାଖରେ ସେ ଭିନ୍ନ ସେ ଯେଉଁ ଆକର୍ଷଣ ଥାଏ ଯେମିତି ଷୋଳ କଳାରୁ ଆଉ ଗୋଟିଏ କଳା ହେଉଛି ମହାପ୍ରଭୁଙ୍କର ସେ ଆକର୍ଷଣ କଳା ଭକ୍ତଙ୍କୁ ସେ ଆକର୍ଷଣର ଡୋରିରେ ବାନ୍ଧି ଆଣିଥାନ୍ତି ଏବଂ ଚକାନୟନକୁ ଦେଖିଲା ପରେ ଭକ୍ତଟିଏ ଅଧୀର ହୋଇଉଠେ ସେଠି ରହିଯାଏ ଘଡ଼ିଏ ରହିଯାଏ ଏବଂ ଆଜି ତ ସମୟ ହେଲାଣି କାର୍ଯ୍ୟକ୍ରମକୁ ରଖିବା ପାଇଁକି ଏସାରା ମଧ୍ୟ ଆସିଲାଣି ସମୟ ଏସାରା ଦେଲାଣି ଏବଂ ଯେହେତୁ ଆମେ ଗୁପ୍ତେଶ୍ୱର ପୀଠରୁ ମଧ୍ୟ କ୍ଷମା କରିବେ ଗୁପ୍ତେଶ୍ୱର ମଧ୍ୟ ଆମକୁ ଦେଖାଉଥିଲେ ସେଠି ବିଷମ କଟକରୁ ଏବଂ ଏଠି ମଧ୍ୟ ଶ୍ରୀମନ୍ଦିରରେ ଆପଣ ଦେଖୁଥିଲେ ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀ ତା ସହିତ ଭକ୍ତଙ୍କର ଭାବାବେଗ ସହିତ ପରିଚିତ ହେଉଥିଲେ।